ଗ୍ରୀଷ୍ମ ଦିନ। ଗରିବ ଚାଷୀଟି ପାଖ ନଦୀରୁ ତାର ଆଖୁ କିଆରୀକୁ ପାଣି ମଡ଼ାଉଥାଏ। ପାଣି ମଡ଼ା ପରିଶ୍ରମକୁ ଭୁଲିବା ପାଇଁ ସେ ଗୁଣୁଗୁଣୁ ହୋଇ ଗୀତଟିଏ ଗାଉଥାଏ। ଠିକ୍ ସେହି ସମୟରେ ଜଣେ ସ୍ତ୍ରୀ ଲୋକ ଆସି ଗୀତ ଶୁଣିବାକୁ ଲାଗିଲା। ଗୀତଟି ଏତେ ମଧୁର ଲାଗିଲା ଯେ ସେ ଚାଷୀ ପାଖକୁ ଚାଲିଗଲା। ସ୍ତ୍ରୀ ଲୋକଟିକୁ ଦେଖି ଚାଷୀଟି ଲାଜରେ ଗୀତ ଗାଇବା ବନ୍ଦ କରିଦେଲା। ତାପରେ ସ୍ତ୍ରୀ ଲୋକଟି ଚାଲିଗଲା। କିଛି ସମୟ ପରେ ଗୋଟିଏ ବୁଢ଼ୀ ଆସି ପହଞ୍ଚିଲା ଆଉ କହିଲା, ପୁଅରେ ଗୀତ ପରା ବୋଲୁଥିଲୁ, ଏମିତି ବସିଗଲୁ କାହିଁକି? ଚାଷୀଟି କହିଲା, ମା, ମୁଁ ଏମିତି ମଜାରେ ଗାଉଥିଲି, ମୁଁ ତ ମୂର୍ଖ, ଗୀତ କ'ଣ ଜାଣିନି। ବୁଢ଼ୀଟି କହିଲା, ତୁ କୃଷ୍ଣ ଭଜନ ଗା। ଚାଷୀଟି କହିଲା, ମୋତେ କିଛି ଜଣା ନାହିଁ, ଗାଇବି କେମିତି? ବୁଢ଼ୀ କହିଲା, ତୁ ଆଖି ବୁଜି ଚେଷ୍ଟା କର, ଦେଖିବୁ ମନକୁ ଗୀତ ଆସିବ। ତା କଥା ମାନି ଚାଷୀଟି ଗୀତ ବୋଲିଲା। ମଧୁର ସ୍ୱରରେ କୃଷ୍ଣ ଭଜନ ଗାଇଲା। ଆଶ୍ଚର୍ଯ୍ୟରେ ଆଖି ଖୋଲି ଦେଖିଲା ତା ପାଖରେ କେହି ନାହାନ୍ତି। ଏଣେ ତେଣେ ଧାଇଁଲା, ହେଲେ ସବୁ ବିଫଳ। ତା ପରଠାରୁ କାମଦାମ ସବୁ ବିଷ ପରି ତାକୁ ଲାଗିଲା। ସେଦିନ ରାତିରେ ସ୍ୱପ୍ନରେ ଦେଖିଲା ସାରଳା ଦେବୀ ତା ମଥା ପାଖରେ ଠିଆ ହୋଇ କହୁଛନ୍ତି, ମୋ କଥାକୁ ତୁ ବିଶ୍ୱାସ କର, ମୋ ଦୟାରୁ ତୁ ଶାସ୍ତ୍ର ରଚନା କରିବୁ। ତୋ ଆଖୁ କିଆରୀକୁ ମୁଁ ପ୍ରଥମେ ସ୍ତ୍ରୀ ଓ ପରେ ବୁଢ଼ୀ ବେଶରେ ଯାଇଥିଲି। ନେ ଏଇ ଲେଖନୀ ଧର। ଏତିକି କହି ତାଳପତ୍ର ଖୋଦାଏ ଓ ଲେଖନୀଟିଏ ତା ମୁଣ୍ଡ ପାଖରେ ଥୋଇ ଅଦୃଶ୍ୟ ହୋଇଗଲେ। ନିଦରୁ ଉଠି ଦେଖିଲେ ସତକୁ ସତ ଲେଖନୀ ପତ୍ର ରହିଛି। ସେହିଦିନ ଠାରୁ ଚାଷୀଟି ଅନେକ ପୁରାଣ, ମହାଭାରତ ଶାସ୍ତ୍ର ରଚନା କଲେ। ମହାକବି ହିସାବରେ ସେ ପରିଚିତ ହେଲେ। ଏ କିଏ ଜାଣ? ଏ ପରା ହେଉଛନ୍ତି ମହାକବି ଶୂଦ୍ରମୁନି ସାରଳା ଦାସ।